ପ୍ରଶ୍ନାବଳୀ 1 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା ଦେଖିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 1, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଏ ନାହିଁ? ଏଠି ଆମର 4ଟି ଅପସନ୍ ଦେଇଛି, 4ଟା ମଧ୍ୟରୁ ଆମର ସଠିକ୍ ଆନ୍ସର୍ଟି ହେଲା ଆସାମ। କର୍କଟ କ୍ରାନ୍ତି ଆସାମ ରାଜ୍ୟ ଉପରେ ଦେଇ ଯାଏ ନାହିଁ। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ନେକ୍ସଟ କ୍ୱେଶ୍ଚିନ୍। ଏନେ ବି ସେମ୍, ଏଇଠି ବି 4ଟି ଅପସନ୍ ଦେଇଛି, 4ଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ଟି ହେଲା ଗ ନମ୍ବର ଅପସନ୍, 68 ଡିଗ୍ରୀ 7 2, ଇଏ ହେଲା ଠିକ୍ ଆନ୍ସର୍ ଆମର। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ୍ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଏଠି ବି ସେମିତି 4ଟି ଅପସନ୍ ଦେଇଛି, 4ଟି ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଲା ଆମର ନେପାଳ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ୍ ରାଜ୍ୟଗୁଡ଼ିକର ସୀମାରେଖା ନେପାଳ ଦେଶ ସହିତ ଲାଗି ରହିଛି। ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାବାର୍ତ୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଏଇଠି ବି ସେ ମୋ ଅପସନ୍ ଦେଇଛି, କରେ ଦେଇଛି ପଡୁଚେରୀ, ଖରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗରେ ଲାକ୍ଷାଦ୍ୱୀପ, ଘରେ ଡାମନଡିଉ। ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାବାର୍ତ୍ତି ଯିବାକୁ ଚାହଁ, ତେବେ ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। କ ଭୁଟାନ, ଖ ବାଂଲାଦେଶ, ଘ ତାଜିକିସ୍ତାନ, ଖ ନେପାଳ। ଦେଖ, ଆମ ଦେଶ ଭାରତ ସହିତ ଭୁଟାନ ପଡ଼ୋଶୀ ଦେଶ ଅଛି, ବାଂଲାଦେଶ ବି ପଡ଼ୋଶୀ ଦେଶ ଯାହା ସୀମା ସହିତ ସ୍ପର୍ଶ କରୁଛି, ନେପାଳ ମଧ୍ୟ ସ୍ପର୍ଶ କରୁଛି। ବାକି ରହିଲା ଗ ଅପସନ୍ ତାଜିକିସ୍ତାନ, ଯାହାକି ସ୍ପର୍ଶ କରୁନାହିଁ। ସଠିକ୍ ଆନ୍ସର୍ ହେଲା ତାଜିକିସ୍ତାନ। ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଏହାର ଆନ୍ସର୍ ହେଲା ତାଜିକିସ୍ତାନ। ଦେନ୍ ଆମେ ଆସିବା 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍କୁ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆନ୍ସର୍ ହେଲା ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ଲାକ୍ଷାଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଆନ୍ସର୍ ହେଲା ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଆନ୍ସର୍ ହେଲା ଦକ୍ଷିଣ ଦିଗରେ ଥିବା ଶ୍ରୀଲଙ୍କା ଓ ମାଳଦ୍ୱୀପ ନାମକ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। ଫୋର୍ଥ କ୍ୱେଶ୍ଚିନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶଗୁଡ଼ିକର ନାମ କ'ଣ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଅଷ୍ଟ୍ରେଲିଆ ଭାରତ ଠାରୁ ବଡ଼ ଦେଶ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଆନ୍ସର ହେଲା, ଭାରତର ପୂର୍ବ କୂଳରୁ ପୂର୍ବ ଏସୀୟ ଦେଶଗୁଡ଼ିକ ସହିତ ପୂର୍ବ କାଳରୁ ସମ୍ପର୍କ ଥିଲା। ଏବେ ଯିବା 3 ନମ୍ବର। ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଆନ୍ସର ହେଲା, ଭାରତ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ଅର୍ଥାତ୍ ଭାରତର ପୂର୍ବ ପଶ୍ଚିମ ବିସ୍ତୃତି ପ୍ରାୟ 30 ଡିଗ୍ରୀ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ ନିମନ୍ତେ ସମୟର ପାର୍ଥକ୍ୟ 4 ମିନିଟ୍ ରହିଥାଏ। ତେଣୁ ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ବ୍ୟବଧାନ ପ୍ରାୟ 2 ଘଣ୍ଟା ରହିଥାଏ। ମାତ୍ର ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତା ଦୂରୀକରଣ ନିମନ୍ତେ ମିର୍ଜାପୁର, ଉତ୍ତରପ୍ରଦେଶ ଉପରେ ଦେଇ କଳ୍ପିତ 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା ଭାବେ ଗ୍ରହଣ କରାଯାଏ। ଏହା ପରିସ୍ଥିତି ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ରୂପେ ମାନି ନିଆଯାଇଥିବାରୁ ଘଣ୍ଟାରେ ସମୟ ସମାନ ରହିଥାଏ। 3 ନମ୍ବରର ଆନ୍ସର ଗଲା। ଏବେ 4 ନମ୍ବର, ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କର। ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକର ଚିହ୍ନ କର। ଭାରତର ମହାଦେଶରେ ଥିବା ଦେଶ ସମୂହ ମାନଚିତ୍ରକୁ ରେ ଆମେ ଚିହ୍ନଟ କରିବା। ଯେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନରେ ଆକ୍ଷାଂଶ। ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି। କେନ୍ଦ୍ର ଶାସିତ ଅଞ୍ଚଳ ସମୂହ। ଅପସନ୍ ଏ। ଆରବ ସାଗର ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକ ଯଥାକ୍ରମେ ହେଲା ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଭାରତର ଉପମହାଦେଶରେ ଥିବା ଦେଶ ସମୂହ ହେଲା ଭାରତ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ। ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି, ସେଗୁଡ଼ିକ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନରେ ଆକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆକ୍ଷାଂଶ, ଯାହା କନ୍ୟାକୁମାରୀ, ତାମିଲନାଡୁରେ ଅବସ୍ଥିତ। ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରିଥିବା ସଂକୀର୍ଣ୍ଣ ଜଳରାଶି ହେଲା ଟ୍ରକ୍ ପ୍ରଣାଳୀ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସମୂହ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି, ଡାମନ ଓ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ, ପଣ୍ଡୁଚେରୀ, ଲଦାଖ, ଜାମ୍ମୁ ଓ କାଶ୍ମୀର।